କପିଳାସର ବାବା ଚନ୍ଦ୍ରଶେଖରଙ୍କର ମହିମା ତେବେ ଆଜି ଜାଣିବା ତାଙ୍କର ବିଷୟ। ତେବେ ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡିଓ ଦେଖିବା ପାଇଁ। ତେବେ ଆସନ୍ତୁ ଜାଣିବା ଏହି ପୌରାଣିକ କିମ୍ବଦନ୍ତୀ। ତେବେ ଯେତେବେଳେ ସୃଷ୍ଟି ତିଆରି ହେଲା ସେତେବେଳେ ସ୍ୱୟଂ ଶିବଙ୍କୁ ସଂହାର ଦାୟିତ୍ୱ ଦିଆଯାଇଥିଲା ଆଉ ଏହି ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବାକୁ ପ୍ରଭୁ ଶିବ କୈଳାସ ପର୍ବତରେ ନିଜର ଆସ୍ଥାନ ଜମାଇଥିଲେ। ତେତୁଆ ଯୁଗରେ ଦଶରଥ ରାବଣ ତପସ୍ୟାରେ ମୁଗ୍ଧ ହୋଇ ପ୍ରଭୁ ଶିବ ରାବଣକୁ ଅତ୍ୟନ୍ତ କ୍ଷମତାର ବରଦାନ କରିଥିଲେ ଆଉ ଏହାର ଫାଇଦା ନେଇ ଶିବ ତପସ୍ୟା କରୁଥିବା ବେଳେ ମନ୍ଦବୁଦ୍ଧି ରାବଣ ପ୍ରଭୁ ଶିବଙ୍କର ଆସ୍ଥାନ କୈଳାସ ପର୍ବତଗିରିକୁ ଅପହରଣ କରି ନେଉଥିଲା। ସେ ଚାହୁଁଥିଲା ନିଜ ସାମ୍ରାଜ୍ୟ ଲଙ୍କାପୁରୀରେ ପ୍ରଭୁ ଶିବଙ୍କୁ ରଖିବାକୁ। ହର ହର ମହାଦେବକୁ ଲଙ୍କାପୁରୀରେ ପ୍ରତିଷ୍ଠା କରିବାକୁ ହଠାତ୍ ଯେତେବେଳେ ପ୍ରଭୁ ଶିବଙ୍କର ତପସ୍ୟା ଭଗ୍ନ ହେଲା ପ୍ରଭୁ ଜାଣିବାକୁ ପାଇଲେ ରାବଣ ତାଙ୍କ ଆସ୍ଥାନକୁ ନେଇଯାଇଛନ୍ତି। ଯେତେବେଳେ କୈଳାସରୁ ଢେଙ୍କାନାଳ ପର୍ଯ୍ୟନ୍ତ ରାବଣ ନେଇସାରିଥିଲେ ପ୍ରଭୁ ତାଙ୍କର ମାୟାରେ ଗିରି ପର୍ବତ ରାଜାକୁ ଏତେ ଓଜନ କରିଦେଲେ ଯେ ଏହା ଭୂପତି ହେବାକୁ ଲାଗିଲା। ତେବେ ରାବଣ ବାଧ୍ୟ ହୋଇ ଏହାକୁ ଢେଙ୍କାନାଳର ପାହାଡ଼ର ପର୍ବତରେ ଶୀର୍ଷ ଭାଗରେ ସ୍ଥାପନ କରି ନିଜର ଦେଶକୁ ଫେରିଯାଇଥିଲେ। ସମୟକ୍ରମେ ପ୍ରଭୁ ଶିବ ନିଜ ଆସ୍ଥାନ ଥିବା ଢେଙ୍କାନାଳ ପର୍ବତ ଉପରେ ବାସ କରେ ସେଥିପାଇଁ ଢେଙ୍କାନାଳ କପିଳାସକୁ ଦ୍ୱିତୀୟ କୈଳାସ ବୋଲି କୁହାଯାଏ। ଆସନ୍ତୁ ଜାଣିବା କ'ଣ ରହିଛି ଐତିହାସିକ କିମ୍ବଦନ୍ତୀ। ତେବେ ହିନ୍ଦୁ ଧର୍ମର ଏହା ସବୁଠାରୁ ପୁରୁଣା ମନ୍ଦିର ଅଟେ। 1246 ଖ୍ରୀଷ୍ଟାବ୍ଦରେ ରାଜା ନରସିଂହଦେବଙ୍କ ଦ୍ୱାରା ମୁଖ୍ୟ ମନ୍ଦିର ତିଆରି ହୋଇଥିଲା ବୋଲି ଇତିହାସ କୁହେ। ଏହାର ଅନ୍ୟତମ ଚନ୍ଦ୍ରଶେଖର ମନ୍ଦିର ଅଟେ। ମୁଖ୍ୟ ମନ୍ଦିର 60 ଫୁଟ ମଧ୍ୟ ଅଟେ। ଭୂପୃଷ୍ଠ ଠାରୁ 2239 ଫୁଟ ଉଚ୍ଚରେ ପ୍ରଭୁ ଅବସ୍ଥାପିତ। ମନ୍ଦିର ଉପରକୁ ଆପଣ ଯିବାକୁ ହେଲେ 1352 ପାହାଚ ଚଢ଼ି କିମ୍ବା ରୋପ୍ରେ ଯାଇପାରିବେ। ପାଖରେ ଥିବା ହରିଣ ପାର୍କ ଓ ହରିଣମାନଙ୍କର ମୁକ୍ତ ବିତରଣ ଅତ୍ୟଧିକ ମନଲୋଭା ହୋଇଛି। ତେବେ ଗମନାଗମନ କେମିତି କରିବେ? ରାଜଧାନୀ ଭୁବନେଶ୍ୱର ବସ୍ କିମ୍ବା ଟ୍ରେନ୍ରେ ଢେଙ୍କାନାଳକୁ ଓହ୍ଲାଇବେ। ଢେଙ୍କାନାଳରୁ ପ୍ରାୟତଃ 15-20 ମିନିଟ୍ରେ ଆପଣ କପିଳାସକୁ ବସ୍ କରି ଗମନାଗମନର ବ୍ୟବସ୍ଥା କରିପାରିବେ। ତେବେ ଏହା ଢେଙ୍କାନାଳରୁ 24 କିଲୋମିଟର। ତେବେ ଯାଆନ୍ତୁ ଏବଂ ଦେଖନ୍ତୁ କ'ଣ ରହିଛି ସେ ପ୍ରଭୁଙ୍କର ମହିମା। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।